ନିର୍ବାଚନ ଆରମ୍ଭ ପୂର୍ବରୁ ଝୁଣ୍ଟିଲାଣି ଶାସକ ବିଜେଡି। ଫ୍ଲପ୍ ହେଲା ବିଜେଡି ସମାବେଶ, ପଟୁଆର ବିଶାଳ ଥିଲା, ହେଲେ ସଭାସ୍ଥଳରେ ମରୁଡ଼ି ପଡ଼ିଗଲା। ବହୁ ଆଡ଼ମ୍ବର କରିଥିଲା ବିଜେଡି, ହେଲେ ସବୁ ଫସର ଫାଟିଲା, ସମାବେଶରେ ଫାଙ୍କା ପଡ଼ିଲା ଚେୟାର। ଶୁକ୍ରବାର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ସଂକଳ୍ପ ସମାବେଶ କଲା ବିଜେଡି, ହେଲେ ସଭାସ୍ଥଳରେ ସତେ ଯେମିତି ମରୁଡ଼ି ପଡ଼ିଯାଇଥିଲା। ଲୋକଙ୍କ କଥା ଛାଡ଼ନ୍ତୁ, ଖୋଦ କର୍ମୀ ମଧ୍ୟ ଆସିବାକୁ ବୋଧହୁଏ ନାରାଜ ହୋଇଗଲେ। ସେଇଥିପାଇଁ ତ ସଂକଳ୍ପ ସମାବେଶ ସଭା ମଞ୍ଚ ତଳେ ପଡ଼ିଥିବା ଅଧିକାଂଶ ଚେୟାର ଫାଙ୍କା ପଡ଼ିଗଲା। ସଭା ପୂର୍ବରୁ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁରୀଙ୍କ ସହ ଚିରଞ୍ଜୀବ ବିଶ୍ୱାଳ ଏକ ବିରାଟ ବାଇକ୍ ଶୋଭାଯାତ୍ରା କରିଥିଲେ, କିନ୍ତୁ ସମାବେଶ ହୋଇଗଲା ଲୋକଶୂନ୍ୟ। ଯେଉଁଭଳି ଭାବେ ସ୍ୱତଃପ୍ରୋତ ଭାବେ ଜନତା ଏ ରାଲିରେ ଯୋଗ ଦେଇଛନ୍ତି, ଏ ନିର୍ବାଚନରେ ପ୍ରଶାନ୍ତ ବାବୁଙ୍କ ଜିତିବା ସୁନିଶ୍ଚିତ ହୋଇଛି। ତା ସହିତ ପାର୍ଲିଆମେଣ୍ଟ କ୍ୟାଣ୍ଡିଡେଟ୍ ଡକ୍ଟର ରାଜଶ୍ରୀ ମଲ୍ଲିକ ମଧ୍ୟ ବହୁ ଭୋଟରେ ଜିତିବେ। ଏ ଜଗତସିଂହପୁର ମାଟିରେ, ଜଗତସିଂହପୁର ଜିଲ୍ଲାରେ ଆମେ 4-4 ବିଧାନସଭା କ୍ଷେତ୍ରରେ ଭଲ ମାର୍ଜିନରେ ଜିତିବୁ, ଏବଂ ଗତଥର ଭଳି ସାଂସଦ ସିଟ୍ରେ ମଧ୍ୟ ଆମେ ରେକର୍ଡ ସଂଖ୍ୟକ ଭୋଟ ପାଇଁ 1 ନମ୍ବର ସିଟ୍ ହାସଲ କରିବୁ। ବିଜୁ ଜନତା ଦଳ ଡବଲ ଶଙ୍ଖ ଜଗତସିଂହପୁର ମାଟିରେ ବାଜିବ। ତେବେ ଏହାକୁ କାଉଣ୍ଟର କରିଛି ବିଜେପି, କହିଛି ସମୟକୁ ଅପେକ୍ଷା କର। ବିଜେଡି ବିରାଟ ଆୟୋଜନ କରିଥିଲା, ହେଲେ ଫଳ କ'ଣ ହେଲା? ସଭା କାହାକୁ ନେଇ ହୁଏ? ଲୋକମାନଙ୍କୁ। ହେଲେ ଲୋକମାନଙ୍କର ସଂଖ୍ୟା କେତେ ଥିଲା? ଏଥିରୁ ସହଜରେ ଅନୁମେୟ ବର୍ତ୍ତମାନ ଦଳ କେଉଁ ସ୍ତରକୁ ଆସିଲାଣି। ପପ୍ ସୋକୁ ଆଭଏଡ୍ କରିବା ପାଇଁ, ନିଜକୁ ବଞ୍ଚିବା ପାଇଁ ଗୋଟେ ହତାଶ ଭାବର ଲକ୍ଷଣ ତାଙ୍କ ପାଖରେ ଆସିଛି, ଯେଉଁଟାକି ତାଙ୍କ କର୍ମୀମାନଙ୍କୁ ଅଟକେଇ ରଖିବା ପାଇଁ ସେ ଗୋଟେ ନାରା ଦେଇଛନ୍ତି ଯେ ଆମେ 50,000 ଉର୍ଦ୍ଧ୍ୱ ଭୋଟ୍ରେ ଜିତିବୁ, ଆଉ ଯେଉଁମାନେ ସବୁ ମିଶୁଛନ୍ତି ସେମାନଙ୍କୁ ଆମେ ଫେରେଇ ଆଣିବୁ। ଫେରେଇ ଆଣିବା ଅର୍ଥ ସେମାନେ ମାନୁଛନ୍ତି ଯେ ବହୁ ସଂଖ୍ୟାରେ ବିଜେଡ଼ି ଅସନ୍ତୁଷ୍ଟ, କଂଗ୍ରେସ ଅସନ୍ତୁଷ୍ଟ ଆସିକିରି ବିଜେପିରେ ମିଶୁଛନ୍ତି, ସେ ଇଣ୍ଡାଇରେକ୍ଟ ମାନିଗଲେ। ସବୁ ତିର୍ତ୍ତୋଲ ଆଉ ବାଲିକୁଦର ଭଡ଼ାଟିଆ ସବୁ ଆଣିଥିଲେ, ବହୁତ ଅର୍ଥ ଦେଇକି ପଇସା ଦେଇକି ଆଣିଛନ୍ତି, ଯାହାକି ସିଏ ମାର୍କେଟରେ ରାଲି ହେଲା କେହି ନାହାନ୍ତି। ମଞ୍ଚସ୍ଥଳରେ ଆମେ ଦେଖିଛୁ 2,000-2,500 ଚେୟାର ପଡ଼ିଛି, ଜମାରେ 200-300 ବି ଲୋକ ବସିନାହାନ୍ତି ସଭାସ୍ଥଳରେ। ନିର୍ବାଚନ ପ୍ରଚାର ଆରମ୍ଭ ପୂର୍ବରୁ ଝୁଣ୍ଟିଲାଣି ଶାସକ ବିଜୁ ଜନତା ଦଳ। କାଲି ଦୁଇ ନେତା ଆସିଲେ, କର୍ମୀମାନଙ୍କୁ ସମ୍ବୋଧିତ କଲେ, କିନ୍ତୁ ଚେୟାର ପଡ଼ିଲା ଫାଙ୍କା। ଆକୁ ନେଇ କର୍ମୀଙ୍କମାନଙ୍କ ମଧ୍ୟରେ କଳ୍ପନା ଜଳ୍ପନା ହେବା ଆରମ୍ଭ କଲାଣି। ଜଗତସିଂହପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ବିନାୟକ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।